Hi friends, namaskar, jai jagannath, welcome to my channel. How is everyone doing? I am here to talk to you. I am here to talk to you. ବାହାର ଲୋକ ବା ପଡିବ ପାଣି ନହେଲେ କମ କରିକି ପଡିଆ ସ୍ୱାଦ ମାନେ ଆପଣ କେବେ ଯାଆନ୍ତୁ ଦେଖନ୍ତୁ ସେଇଠି ଥିବ ଫ୍ରେଣ୍ଡସ୍, ଆମେ ହଠାତ୍ ଭୁବନେଶ୍ୱର ଆସିଲୁ କି ଆମେ କରୋନାର ଦୁଇଟା ଡୋଜ୍, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଭୁବନେଶ୍ୱରରେ ନେଇଥିଲୁ। ତେଣୁକରି ଲାଷ୍ଟ ଯେଉଁ ବୁଷ୍ଟର ଡୋଜ୍ଟା ନେବାର ଥିଲା ସେପ୍ଟେମ୍ବର 30 ସୁଦ୍ଧା ନେବାକୁ ପଡ଼ିବ। ତାପରେ ପ୍ରାଇଭେଟ୍ ବହୁତ କଷ୍ଟରେ ମିଳିବ। ତେଣୁକରି ହଠାତ୍ ଆମେ ଆସିକି ଦେଖନ୍ତୁ ସେମିତି ଭୁବନେଶ୍ୱର ଆସିକି ଆମେ ବୁଷ୍ଟର ଡୋଜ୍ ନେଇଗଲୁ। ଆପଣମାନେ ବି ନେଇନଥିଲେ, ନେଇଯାଆନ୍ତୁ।